ଓମ୍ ସାଇରାମ୍। ଆଶା କରୁଛି ବାବାଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ। ସାଇ ବାବା କୁହନ୍ତି ଏ ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି। ନିଜ ଭିତରେ ଥିବା ଗର୍ବ ଅହଙ୍କାର ହିଁ ସବୁଠାରୁ ବଡ଼ ଶତ୍ରୁ। ପ୍ରଥମେ ତାକୁ ମାରିଦିଅ, ସବୁ ଠିକ୍ ହୋଇଯିବ। ବାବା ଜାଣିଛନ୍ତି ତମେ କେଉଁ ଜିନିଷ ପାଇଁ କେତେ କଷ୍ଟ କରୁଛ, ଆଉ ଧୈର୍ଯ୍ୟ ଧରିଛ। ବିଶ୍ୱାସ କର, ତୁମ କଷ୍ଟ ଆଉ ଧୈର୍ଯ୍ୟର ସମସ୍ତ ମୂଲ୍ୟ ତୁମକୁ ମିଳିବ। ବାସ୍ କେବଳ ବାବାଙ୍କ ଉପରେ ବିଶ୍ୱାସ ରଖ ଆଉ କର୍ମ କରିଚାଲ। ଧର୍ମ ତୁମର ଯାହା ବି ହେଇଥାଉ, ସବୁବେଳେ ଭଲ ମଣିଷ ହେବା ଦରକାର। ବାବା ଯେତେବେଳେ ହିସାବ କରିବେ ନା, ସେତେବେଳେ ଧର୍ମ ଦେଖିବେନି, ତୁମ କର୍ମ ଦେଖିବେ।